ଟେଲିକମ୍ ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼, ଜିଓ ପରେ ଟାରିଫ ବଢ଼ାଇଲା ଏୟାରଟେଲ ଭୋଡାଫୋନ, ମୋବାଇଲ ଟାରିଫରେ 12-25% ବୃଦ୍ଧି ଘୋଷଣା। ଟେଲିକମ୍ ଉପଭୋକ୍ତାଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ, ଗୋଟିଏ ପରେ ଗୋଟିଏ ଟେଲିକମ୍ କମ୍ପାନୀ ମୋବାଇଲ ଟାରିଫରେ ବୃଦ୍ଧି ଘୋଷଣା କରିଚାଲିଛନ୍ତି। ଦେଶର ସର୍ବବୃହତ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ମୋବାଇଲ ଟାରିଫରେ 12-25% ବୃଦ୍ଧି ଘୋଷଣା କରିବା ପରେ ଭାରତୀୟ ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆ ନିଜ ନିଜର ନୂଆ ଟାରିଫ ଘୋଷଣା କରିଛନ୍ତି। ଏୟାରଟେଲ ଏହାର ଟାରିଫରେ 10-21% ବୃଦ୍ଧି ଘୋଷଣା କରିଛି। ଏୟାରଟେଲର ବର୍ଦ୍ଧିତ ଦର 2024 ଜୁଲାଇ 3 କାର୍ଯ୍ୟକାରୀ ହେବ। ଏହି ଘୋଷଣା ପରେ କମ୍ପାନୀର ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଉଭୟ ପ୍ଲାନ୍ ମହଙ୍ଗା ହୋଇଯିବ। ସେହିଭଳି ଭୋଡାଫୋନ୍ ଆଇଡିଆ ଏହାର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍ଗୁଡ଼ିକ ଘୋଷଣା କରିଛି, ଯାହାକି 2024 ଜୁଲାଇ 4 ଲାଗୁ ହେବ। ଟେଲିକମ୍ କମ୍ପାନୀଗୁଡ଼ିକ 2021 ନଭେମ୍ବର ପରେ ପ୍ରଥମ ଥର ପାଇଁ ଟାରିଫ ବଢ଼ାଇଛନ୍ତି। ତେବେ ୱେଲେସ୍ ପ୍ୟାକ୍ ଦର ବଢ଼ିବା ଦ୍ୱାରା ଭାରତୀୟ ଏୟାରଟେଲ୍ ଏବଂ ଜିଓକୁ ସବୁଠାରୁ ଅଧିକ ଲାଭ ମିଳିବା ଆଶା ରହିଛି। ଟେଲିକମ୍ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ଏହାର ସମସ୍ତ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍କୁ ମହଙ୍ଗା କରିଛି। ଏହାର ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍ 155 ଟଙ୍କା ଥିଲା, ଯାହାର ଦାମକୁ ଏବେ କମ୍ପାନୀ ବଢ଼ାଇ 199 ଟଙ୍କା କରିଦେଇଛି। ଜିଓ ଏହାର ସମସ୍ତ ମାସିକ, ତ୍ରୈମାସିକ ଏବଂ ବାର୍ଷିକ ପ୍ଲାନ୍ର ଦର ବଢ଼ାଇଛି। ଏହା ସହିତ ପୋଷ୍ଟପେଡ୍ ପ୍ଲାନ୍ଗୁଡ଼ିକର ଦର ବି ବଢ଼ିଛି। ଏହି ନୂଆ ଦର 2024 ଜୁଲାଇ 3 ଲାଗୁ ହେବ। କମ୍ପାନୀ ଏହାର 19 ପ୍ଲାନ୍ରେ ଟାରିଫ ବଢ଼ାଇଛି, ଏଥିମଧ୍ୟରୁ 17 ପ୍ରିପେଡ୍ ଏବଂ 2 ପୋଷ୍ଟପେଡ୍। ଜିଓର 155 ଟଙ୍କା ମାସିକ ପ୍ଲାନ୍ ଏବେ 199 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ 28 ଦିନ ପାଇଁ ଅସୀମିତ ଭଏସ୍ କଲ୍, 2 GB ଡାଟା ଏବଂ SMS ସୁବିଧା ରହିଛି। ଲୋକପ୍ରିୟ 239 ଟଙ୍କିଆ ପ୍ଲାନ୍ରେ ଗ୍ରାହକ ଦିନକୁ 1 GB ଡାଟା, ଅସୀମିତ କଲ୍ ଏବଂ SMS ସୁବିଧା ପାଇବେ। ପୂର୍ବରୁ ଏହା 209 ଟଙ୍କାରେ ଉପଲବ୍ଧ ଥିଲା। ସେହିଭଳି 249 ଟଙ୍କିଆ ପ୍ଲାନ୍ 299 ଟଙ୍କାକୁ ବୃଦ୍ଧି ପାଇଛି। 399 ଟଙ୍କିଆ ପ୍ଲାନ୍ 449 ଟଙ୍କାକୁ ବଢ଼ିଛି। ଜିଓର 2 ମାସିଆ ପ୍ଲାନ୍ ଦର ମଧ୍ୟ ବୃଦ୍ଧି ପାଇଛି। 479 ଟଙ୍କିଆ ପ୍ଲାନ୍ 580 ଟଙ୍କାକୁ ବଢ଼ିଥିବା ବେଳେ 533 ଟଙ୍କିଆ ପ୍ଲାନ୍ 629 ଟଙ୍କାକୁ ବୃଦ୍ଧି ପାଇଛି। 579 ଟଙ୍କିଆ ପ୍ଲାନ୍ରେ ଦୈନିକ 1.5 GB ଡାଟା ଏବଂ 629 ଟଙ୍କିଆ ପ୍ଲାନ୍ରେ ଦିନକୁ 2 GB ଡାଟା ମିଳିବ। ବାର୍ଷିକ ପ୍ଲାନ୍ଗୁଡ଼ିକର ଦର ବି ସଂଶୋଧନ ହୋଇଛି। 1569 ଟଙ୍କିଆ ପ୍ଲାନ୍ 1899 ଟଙ୍କାକୁ ବଢ଼ିଛି। ଏଥିରେ 336 ଦିନ ପାଇଁ 24 GB ଡାଟା ମିଳିବ। 2999 ଟଙ୍କିଆ ପ୍ଲାନ୍ 3599 ଟଙ୍କାକୁ ବଢ଼ିଛି। ଏଥିରେ ଏବେ ବର୍ଷକୁ ଦୈନିକ 2.5 GB ଡାଟା ମିଳିବ। ପୋଷ୍ଟପେଡ୍ ପ୍ଲାନ୍ଗୁଡ଼ିକର ଦର ବି ବୃଦ୍ଧି ହୋଇଛି। ଏୟାରଟେଲ୍ ଗ୍ରାହକଙ୍କ ପାଇଁ 179 ଟଙ୍କିଆ ମାସିକ ପ୍ଲାନ୍ 199 ଟଙ୍କାକୁ ବଢ଼ିଛି। ଏଥିରେ ଏବେ ଦିନକୁ 2 GB ଡାଟା, ଅସୀମିତ କଲ୍ ଏବଂ 100 SMS ମାଗଣା ମିଳିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।